ମାନେ ଆମେ ମାନେ ଭାବୁଥିବା ଆମର ଫର୍ମେଟିଭ ଆସେସମେଣ୍ଟ ଏକ୍ଜାମରେ ଭଲ ପିଲାମାନଙ୍କୁ ବହୁତ ବଢ଼ିଆ ସ୍କୋର ମିଳୁଛି, କିନ୍ତୁ ଆମକୁ ଦେଉନାହାନ୍ତି, ନିଜ ଟିଚର ମାନେ ଦେଉନାହାନ୍ତି। ତେଣୁ ଆମେ କ'ଣ କରିବା? ପିଲାମାନେ କିଛି କରିପାରିବା ନାହିଁ, କେବଳ ଗୋଟେ ଜିନିଷ କରିପାରିବା। ଆମକୁ ଯେଉଁ ଆମର ସିନା ଆମେ ସବଜେକ୍ଟ ଏନରିଚମେଣ୍ଟ କିଛି କରିପାରିବାନି, ଅନ୍ୟ ମାନେ ଚିତ୍ର ଗୋଟେ ଡାଇଗ୍ରାମ ଦିଆହେଇଛି କରିବାକୁ, ତା ପାଇଁ କିଛି କରିପାରିବାନି। ତା ପାଇଁ ତାଙ୍କ ହାତରେ ମାର୍କ ଅଛି, ସେମାନେ ମାର୍କ କାଟିପାରିବେ। କିନ୍ତୁ ଆମର ଯେଉଁ 20 ମାର୍କସର ଏକ୍ଜାମ ହେଉଛି, ଏକ୍ଜାମରୁ ମାନେ ଆମର ଏକ୍ଜାମ ହେଉଛି ନା, 5 ମାର୍କସ, 10 ମାର୍କସ, 20 ମାର୍କସ, ଯେଉଁ ସ୍କୁଲରେ ଯେମିତି ଏକ୍ଜାମ ହେଉଥିବ, ସେ ଏକ୍ଜାମରେ ଆମର ଫୁଲ୍ ମାର୍କ ଆଣିବାର ଅଛି। ସେ ଏକ୍ଜାମରେ ଯଦି ଫୁଲ୍ ମାର୍କ ରଖିଛ ଏବଂ ଚିତ୍ର ଭଲ କରିଛ, ସେତେବେଳେ ଯଦି ମାର୍କ ତ କାଟିଲେ, ତାହେଲେ ତମେମାନେ ଏଠି କୋଶ୍ଚିନ୍ କରିପାରିବ, କାରଣ ଡରିବନି, କାରଣ ତମ ଜୀବନ ସେ ଆଉ ଥରେ ମାର୍କ କାଟନ୍ତୁ, ସେ ମିଡ଼ିଆ ଆଗରେ ପୁରା ଆଣିବ ହେରି, କିଛି ଡରିବନି, କିଛି ହେବନି, କିଛି କାହାକୁ ଡରିବ ନାହିଁ, କାରଣ ଆମ କ୍ୟାରିୟର ପ୍ରଶ୍ନ ଉଠୁଛି, ସେଠି ଡରିଲେ କିଛି ହେବନି। ଏବଂ ଯଦି ଆମେ ଏଇଥିରେ 20ରୁ 20 ମାର୍କ ରଖିଛେ, ଚିତ୍ରର ଭଲ କରିଛେ, ଆମଠୁ ଗୋଟେ ମାନେ ବେଶୀ ଭଲ ଚିତ୍ର କରିନି, ଆମେ ତାଠୁ ଭଲ ଚିତ୍ର କରୁଛେ, କିନ୍ତୁ ତାଙ୍କୁ ମାର୍କ ମିଳୁଛି, ଆମକୁ ମିଳୁନି, କିଛି ତା ପାଇଁ ବ୍ୟସ୍ତ ହେବନି। ହେଲା, ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ପୁରା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଫର୍ମେଟିଭ ଆସେସମେଣ୍ଟ ସ୍କୁଲର ସାର୍ମାନଙ୍କ ହାତରେ ମାର୍କ କିଛି ଦେବା କଥା ନୁହଁ, କାରଣ ସ୍କୁଲର ସାର୍ମାନେ ସେ ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଆମେ, ଏଇଟା ଗଭର୍ଣ୍ଣମେଣ୍ଟରେ ବି କିଛି ଦୋଷ ନୁହଁ, ଏଇଟା ନିଜ ଟିଚରଙ୍କର ଦୋଷ, ମାନେ ସବୁ ଟିଚର ସେମିତି ନୁହଁ, କିଛି ଟିଚର ଅଛନ୍ତି, ମୁଁ ସମସ୍ତଙ୍କୁ ଆକ୍ଷେପ କରିକି କହୁନି, ଗଭର୍ଣ୍ଣମେଣ୍ଟ ଭାବୁଛି ସମସ୍ତେ ନିଜ ପିଲାଙ୍କୁ ସମାନ ଭାବରେ ଦେଖିବେ, କିନ୍ତୁ ସେମିତି ହେଉନି। ମନେକର କାହାର ନିଜ ମାନେ ପୁଅ କି ଝିଅ ନିଜ ସ୍କୁଲରେ ପଢ଼ୁଛି, ହେଲା, ଯଦି ନିଜ ସ୍କୁଲରେ ପଢ଼ୁଛି, ତାକୁ ତ ଭଲ ମାର୍କ ମିଳୁଛି, ତାକୁ 120ରୁ 120 ମାର୍କ ଦିଆଯାଉଛି ଫର୍ମେଟିଭ ଆସେସମେଣ୍ଟରେ, ତାହେଲେ ସିଏ ତ ବଢ଼ିଆ ମାର୍କ ସ୍କୋର କରିକି ଯିବ ସେ ସମେଟିଭ ଆସେସମେଣ୍ଟ। ଏଠି ମନେକର ଜଣଙ୍କୁ ମିଳୁଛି 90 ମାର୍କ ଫର୍ମେଟିଭ ଆସେସମେଣ୍ଟରେ, ଜଣଙ୍କୁ ମିଳୁଛି 120 ମାର୍କ, ହେଲା, ଏଠି 30 ମାର୍କର ଗ୍ୟାପ୍ ହେଲାଣି। ସେ ଯଦି ସମେଟିଭ ଆସେସମେଣ୍ଟରେ ପଢ଼ିକି ବି 30 ମାର୍କର ଗ୍ୟାପ୍କୁ କଭର୍ କରିପାରିବନି ଗୋଟେ ଭଲ ପିଲା। ମୁଁ ତେଣୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ରୁଲ୍କୁ ଉଠାନ୍ତୁ ସ୍କୁଲରୁ, କାରଣ ସ୍କୁଲ ମାର୍କ ବେଶୀ କଲେ ସେମିତି ହିଁ ଲାଗୁ ହେବ, ଏବଂ ସ୍କୋର ସେମିତି ମାନେ ସ୍କୋର ନିଜେ ଯିଏ ଯାହାର ଦକ୍ଷତା ଅଛି ତାକୁ କାହିଁକି ଆମେ ସୁଯୋଗ ଦେବାନି, ତାକୁ ଦିଅ ନା, ଯାହାର ଦକ୍ଷତା ଅଛି, ଯିଏ ମାର୍କ 120 ରଖିବାର ଦକ୍ଷତା ଅଛି, ସେ 120 ରଖୁ, ଭଲ ପିଲାଙ୍କୁ ଖାଲି ମାର୍କ ଦେଲେ କ'ଣ ହେବ, ବୁଝିପାରୁଛ ତ? ଖାଲି ମାର୍କ ଆମର ଏତିକି 90% ପଳେଇଛି, ସେ ଏତିକି ଇଏ ନିଜ ମାନେ ଆମ ଓଡ଼ିଶାକୁ ସବୁବେଳେ ଟେକିକି ରଖିବା, ଏତିକି ଏଥର ପାସ୍ ଆର 98% ମନେକର, କାହିଁକି? ଆରେ 98% ପିଲା ମାନେ ପୁରା ଆକ୍ଚୁଆଲି ପାସ୍ କରିଛନ୍ତି ନିଜେ, ମାନେ ଗଭର୍ଣ୍ଣମେଣ୍ଟ ଜାଣୁଛି ପିଲାମାନେ ମାନେ ଏମିତି ହେଉଛି ବୋଲି ନିଜ ସ୍କୁଲରେ ପାସ୍ କରିଦେଉଛନ୍ତି, କିନ୍ତୁ କିଛି ମାନେ ରୁଲ୍ ରେଗୁଲେସନ୍ ଆକ୍ସନ୍ କିଛି ନେଉନି, କାରଣ ସେ ଚାହୁଁଛି କେମିତି ପାସ୍ ଆର ବଢ଼ିଯାଉ, ସମସ୍ତେ ପାସ୍ କରିଯାଆନ୍ତୁ। ଆରେ ଏଠି ସିନା ପାସ୍ କରିଯିବେ, ତାପରେ ଆଗକୁ ଯାଇକି ସେମାନେ କହୁଛନ୍ତି ଆମେ ଗ୍ରାଜୁଏଟ୍, ଗ୍ରାଜୁଏସନ୍ ବି ସେମିତି ମନ ଇଚ୍ଛା ଲେଖିକିନା ମାର୍କ ଦିଆହେଉଛି, ଗ୍ରାଜୁଏଟ୍ ଗ୍ରାଜୁଏଟ୍ ପରେ ସେଠି କହିବେ ଆମେ ବେକାରୀ, ସେଠି ବେକାରୀ ସମସ୍ୟା ବଢ଼ି ଚାଲୁଛି, ସେମିତି ହୁଏ ମାନେ। ମୁଁ ପୁରା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ନିଜ ସ୍କୁଲରୁ ସବୁ ମାନେ ଉଠାଇ ଦିଅନ୍ତୁ, ନିଜ ସ୍କୁଲରେ ତମେ ଯେମିତି ଆଗରୁ ବୋର୍ଡ଼ ଏକ୍ଜାମ୍ ହେଉଥିଲା, ବୋର୍ଡ଼ ଏକ୍ଜାମ୍ ହେଉ, 100 ମାର୍କ ବୋର୍ଡ଼ ଏକ୍ଜାମ୍ ହେଉ, କରୋନା ତ ଉଠିଗଲାଣି ନା, ହେଲା, ଯଦି କରୋନା କୁ ପୁଣି କ'ଣ ଗୋଟେ ଆସିଲା ଆକ୍ସନ୍, ହେଲା, ତମେ ଫର୍ମେଟିଭ ଆସେସମେଣ୍ଟ କର କି ସମେଟିଭ ଆସେସମେଣ୍ଟ, ସେଥିପାଇଁ କର, ସମେଟିଭ ଆସେସମେଣ୍ଟ ହେଉ ଯେ ଫର୍ମେଟିଭ ନ ହେଉ, ସେଥିପାଇଁ କର, କିନ୍ତୁ ସେଇଟା ସେତେବେଳେ ମାର୍କିଂ ଦିଅ ଯେତେବେଳେ କୌଣସି କାରଣରୁ ସ୍କୁଲ ଯଦି ବନ୍ଦ ହେଲା, କିନ୍ତୁ ଏଇ ଏମିତି ମାର୍କିଂ କଲେ ଗୋଟେ ଭଲ ପିଲା ସେଇଥିରୁ ବଞ୍ଚିତ ହେଉଛି, ମାନେ ଯିଏ ମାନେ ପାଟି ଖୋଲିକି କହିପାରିବନି ଯେ ମୁଁ ଇଏ, କାରଣ ଗୋଟେ ଷ୍ଟୁଡେଣ୍ଟ କହିପାରିବନି, କାରଣ ସେ ଡରୁଛି ମୋତେ, ମୁଁ ଯଦି କହିବି ପିଲାମାନେ ମୋତେ ଏହା କହିବେ, ପିଲାମାନେ ମୋତେ ହସିବେ, ତେଣୁ ଆମ ହାତରେ ଆମେ ବୁଝିବା ସେ କଥା, ହେଲା, ମୁଁ ପୁରା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଥ୍ୟାଙ୍କ ୟୁ।